ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆଣିଲେ 9 ଜଣ ୱାର୍ଡ ମେମ୍ବର। ମାଛକୁଟା ଗ୍ରାମ ପଞ୍ଚାୟତର 12ଟି ୱାର୍ଡକୁ ନେଇ ଗଠିତ ଗ୍ରାମ ପଞ୍ଚାୟତକୁ ସରକାରଙ୍କ ତରଫରୁ ଆସୁଥିବା ଜନହିତାଧିକାରୀ ଯୋଜନାର କୌଣସି ସୂଚନା ଦିଅନ୍ତି ନାହିଁ ସରପଞ୍ଚ ୱାର୍ଡ ମେମ୍ବରମାନଙ୍କୁ। ଗାଁରେ ଆଲୋକୀକରଣ ପାଇଁ ଆସିଥିବା ଲାଇଟ୍ ସରପଞ୍ଚ ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ଏହା ସହ ସରପଞ୍ଚ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ୱାର୍ଡ ମେମ୍ବରମାନେ। ନିଜ ମନ ଇଚ୍ଛାରେ କାମ କରିବା ସହ କାମ ପାଇଁ ଲାଞ୍ଚ ମାଗୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏଥିପାଇଁ ଗ୍ରାମ ପଞ୍ଚାୟତର ନଅଟି ୱାର୍ଡର ୱାର୍ଡ ମେମ୍ବରମାନେ ଅନୁଗୁଳ ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ କରିବାକୁ ଦାବି କରିଛନ୍ତି। ସରପଞ୍ଚ ଆମକୁ ଅଣଦେଖା କରୁଛି। ଯେକୌଣସି କାମଧନ୍ଦା ଆସିଲେ ଆମକୁ ପଚାରୁନାହିଁ। ସିଏ କହିଲେ ୱାର୍ଡ଼ ମେମ୍ବର ଭୂମିକା କ'ଣ, ଆମେ ପଚାରିଲେ ସିଏ କହିବ ତମ ଇଚ୍ଛାରେ ମୁଁ ନୁହେଁ। ଏ ସରପଞ୍ଚ ସିଏ କହିବ, ମୁଁ ମୋ ଇଚ୍ଛାରେ ମୁଁ କାମ କରିବି, ମୁଁ କଲେକ୍ଟର ପାୱାର ପାଇଛି। କାମ ଆମେ କଲୁ, ପିସି ବି ଆମଠୁ 20% କାଟିକି ରଖିଲା। ଆମେ ଡଷ୍ଟବିନ୍ ଗୋଟେ କଲୁ, ସିଏ ବି ପିସି କାଟିକି ରଖିବ। ସିଏ କହିବ, ମୋ ଇଚ୍ଛାରେ ମୁଁ ଯାହା କରିବି, ତମକୁ କ'ଣ ଜଣେଇବି? ତାକୁ ଆମେ ଅନୁସାର ପ୍ରସ୍ତାବ କରିବା ପାଇଁ ଚାହୁଁଛୁ। ଆମର ୱାର୍ଡ଼ ସଂଖ୍ୟା ହେଉଛି 12। ଆମେ 9 ଜଣ ୱାର୍ଡ଼ ମେମ୍ବର ଆସିଛୁ। ଆମର ସରପଞ୍ଚ ମନମୁଖୀ କାମ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କାର କାମ କରୁଛନ୍ତି, ଆମକୁ କିଛି ଜଣାଉନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକରି ଆମେ ସବ୍ କଲେକ୍ଟର ଅଫିସ୍ ଆସିଛୁ, ଅନାସ୍ଥା ପ୍ରସ୍ତାବ ପାଇଁ ଆସିଛୁ। ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।